ଦେଖିପାରୁଥିବେ, ଗୋଟେ ଛୋଟ ପିଲା ତାର ସେ ପ୍ରୋଜେକ୍ଟ ନେଇକି ଆସିଛନ୍ତି ସ୍କୁଲକୁ। ନରେନ୍ଦ୍ରନାଥ ବିଦ୍ୟାପୀଠ ସ୍କୁଲରେ ବିଜ୍ଞାନ ମେଳା ହେଉଛି। ତ ସିଏ ଆମକୁ ତାଙ୍କ ନାଁ କହିବେ, କେଉଁ ସ୍କୁଲରୁ ଆସିଛନ୍ତି କହିବେ, ତାଙ୍କ ପ୍ରୋଜେକ୍ଟ ବିଷୟରେ ବୁଝେଇବେ। ତ ଆମେ ସର୍ବପ୍ରଥମେ ତାଙ୍କ ନାଁ ପଚାରିବା। ତାଙ୍କ ମା, ତୁମ ନାଁ କ'ଣ? My name is Subhalakshmi Patra. କେଉଁ ସ୍କୁଲରୁ ଆସିଛନ୍ତି? I am from Vrindavan Government High School. ତ ଆମକୁ ଏ ପ୍ରୋଜେକ୍ଟ ବିଷୟରେ ଟିକେ ବୁଝାନ୍ତୁ, ଯେଉଁଟାକି ଆମେ ସମସ୍ତେ ଜାଣିପାରିବୁ। ଆଉ ସେ ପ୍ରୋଜେକ୍ଟ ବିଷୟରେ ଟିକେ ଆମକୁ ବୁଝାନ୍ତୁ। Good afternoon. ମୁଁ ଶୁଭଲକ୍ଷ୍ମୀ ପାତ୍ର। ମୁଁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ରୀ। ଆମ୍ଭେମାନେ ବର୍ତ୍ତମାନ ସମସ୍ତେ ଜାଣିଛୁ କି ସରକାର 5ଟି ଯୋଗାଣରେ ସମସ୍ତ ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିବର୍ତ୍ତନ କରୁଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରି ମୂଲ୍ୟବାନ ଉପକରଣକୁ ମଧ୍ୟ ସ୍କୁଲରେ ବ୍ୟବହାର କରୁଛି। ଏହି ସବୁ ମୂଲ୍ୟବାନ ଉପକରଣକୁ ସୁରକ୍ଷା କରିବା ପାଇଁ ମୁଁ ଏକ ପ୍ରୋଜେକ୍ଟ ତିଆରି କରିଛି, ସାଇନ୍ସ ପ୍ରୋଜେକ୍ଟ ଡେଭଲପ୍ କରିଛି, ଯାହାର ନାଁ ହେଉଛି Security System in Smart School। ଏହି ପ୍ରୋଜେକ୍ଟଟି ଏକ ଲେଜର ବେସ୍ ସିକ୍ୟୁରିଟି ସିଷ୍ଟମ୍, ଯାହାର ଶକ୍ତିଶାଳୀ ଲେଜର ବିମ୍ଟି ଏହାର ଚାରିପଟେ ଅଦୃଶ୍ୟ ଭାବରେ ଘେରି ରହିଛି। ଯଦି କୌଣସି ବ୍ୟକ୍ତି ଏହି ପ୍ରାଚୀର ଡେଇଁ ଅବୈଧ ଭାବରେ ସ୍କୁଲ ମଧ୍ୟକୁ ଯିବାକୁ ଚେଷ୍ଟା କରେ, ତାହେଲେ ଏହି ଲେଜର ଲାଇଟ୍ଟି, ଏହି ସିକ୍ୟୁରିଟି ବାଜି ଉଠେ ଏବଂ ଏଲ୍ଡିଆର୍ଟି ଏଠାରେ ମଧ୍ୟ ଏଲ୍ଡିଆର୍ଟି ଏହି କଣ୍ଟ୍ରୋଲ ରୁମ୍କୁ ମେସେଜ ସେଣ୍ଡ କରିଥାଏ। ଏଠାରେ ଏକ ବଜରଟି ବାଜି ଉଠେ, ଯାହାକି ସମସ୍ତଙ୍କୁ ଆଲର୍ଟ କରାଇ ଦେଇଥାଏ କି ମାନେ କିଛି ଅସୁବିଧା ହେବାକୁ ଯାଉଛି ବୋଲି। ତ ଦେଖିପାରୁଥିବେ, ଲେଜର ଲାଇଟ୍ର ପାସ୍ କରିବା ପାଇଁ ମିରର ବି ଲାଗିଛି। ଚାରି କୋଣରେ ମିରର ଅଛି। ତ ଏଠି ଲେଜର ଲାଇଟ୍ ସିଷ୍ଟମ୍ ଲାଗିଛି। ତ ହଁ, ଏଠି ସେନ୍ସର ଅଛି। ତ ଦେଖିପାରୁଥିବେ, ବନ୍ଦ ହେଲେ, ସେନ୍ସରଟା ବନ୍ଦ ହେଲେ ଶରୀର ଦ୍ୱାରା ଯଦି କୌଣସି ଅବୈଧ ବ୍ୟକ୍ତିର ଶରୀର ଦ୍ୱାରା ଲାଇଟ୍ ପ୍ରତିରୋଧ ହୋଇଯାଏ, ତାହେଲେ ସେନ୍ସରଟି ବାଜି ଉଠେ, ଯାହାଦ୍ୱାରା ଗାର୍ଡ଼ କି କିମ୍ବା ଯୋଉ ପାଖପାଖ ଲୋକ ଆଲର୍ଟ ହେଇଯାଆନ୍ତି ଆଉ। ଆଜ୍ଞା, ଦେଖିପାରୁଥିବେ ତ ପ୍ରୋଜେକ୍ଟ ବିଷୟରେ ସେ ବୁଝେଇ ଦେଇଛନ୍ତି ଆମକୁ ପ୍ରାଞ୍ଜଳ ଭାବରେ। ତ ନେକ୍ସଟ ଆମେ ପ୍ରୋଜେକ୍ଟ ଦେଖିବା। ଧନ୍ୟବାଦ।